ପଏଣ୍ଟ ଲୁଟେରା ପୋଲିସ ପୁଅ, ଗନ୍ ପଏଣ୍ଟରେ କଲା ଲୁଟ, ବନ୍ଧୁକ ଦେଖାଇ ଚମ୍ପଟ ବି ମାରିଲା, ଲୁଟେରାକୁ ଧରିବା ପାଇଁ କ୍ରସ୍ ଫାୟାରିଂ, ଧରା ପଡ଼ିଗଲା ବ୍ୟାଙ୍କ ଚୋର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ବ୍ୟାଙ୍କ ଲୁଟିବା ପରେ ଏମିତି ଗନ୍ ପଏଣ୍ଟରେ ଫେରାର ମାରିବାକୁ ଲୁଟେରା କରୁଛି ଉଦ୍ୟମ। ଘଟଣା ଘଟିଛି ସୁନ୍ଦରଗଡ଼ ସହର ସ୍ଥିତ ଆକ୍ସିସ ବ୍ୟାଙ୍କରୁ। ବ୍ରାଞ୍ଚ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ 15 ଲକ୍ଷ ଟଙ୍କା ଲୁଟ୍ କରିଥିଲା ଲୁଟେରା, ତାପରେ ଏମିତି ବନ୍ଧୁକ ଦେଖାଇ ବାଇକ୍ ଚାଳକଙ୍କ ସହ ଚମ୍ପଟ ମାରିଥିଲା। ଶଙ୍କରା ପର୍ଯ୍ୟନ୍ତ ଯାଇ ସେଠାରେ ଜଣଙ୍କ ଛାତ ଉପରେ ଲୁଚି ଯାଇଥିଲା ଏହି ଲୁଟେରା। ପୋଲିସ ଖବର ପାଇ ସେ ଅଞ୍ଚଳରେ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ସମୟରେ ଜୟଦେବ ଓ ପୋଲିସ ମଧ୍ୟରେ କ୍ରସ୍ ଫାୟାରିଂ ହୋଇଥିଲା। ପୋଲିସ ଗୁଳିରେ ଜୟଦେବ ଆହତ ହୋଇଥିଲେ। ଜୟଦେବଙ୍କ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଲୁଟେରା ମିତ୍ରଭାନୁ ହେଉଛି ସଦର ଥାନାର ଜଣେ ପୋଲିସ ବାବୁଙ୍କ ପୁଅ। ଚେସ୍ କରିକି ନିୟରବାଇ ଏରିଆକୁ ତାକୁ ଯାଇକି ତାକୁ ଘେରାଉ କରିଥିଲା ଶଙ୍କରା ରୋଡ୍ ପାଖରେ। ଫାଇନାଲି ସେ ଆମର କାବୁରେ ଆମେ କରିପାରୁଛୁ। ଇନ୍ସିଡେଣ୍ଟରେ କ୍ରସ୍ ଫାୟାରିଂ ହେଇଛି, ଯେହେତୁ ଆର୍ମ ଥିଲା ସେ ଆମ ଉପରେ ଗୋଟେ ଗୁଳି ଗୋଟେ ରାଉଣ୍ଡ ଗୁଳି ଚଲେଇଲା ପରେ ଆମର ଯିଏ ଯେଉଁ ଟିମ୍ ଥିଲା ସବ୍ ଇନ୍ସପେକ୍ଟର ସେ ଗୋଟେ କ୍ରସ୍ ଫାୟାରିଂରେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ଯିଏ ଇଞ୍ଜୋର୍ଡ ଅଛି ତାକୁ ବର୍ତ୍ତମାନ ନେଇକି ଆସିଛୁ। ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି, ଆଉ କାହାର ଇନ୍ଭଲ୍ଭମେଣ୍ଟ ଅଛି କି ନାହିଁ ଏଇଟା କହିବା ପାଇଁ ଶୀଘ୍ର ହବ, ବଟ୍ ଆମର ଡିଟେଲ୍ ଇନ୍ଭେଷ୍ଟିଗେସନ୍। ବଡ଼ ପ୍ରଶ୍ନ, ବ୍ୟାଙ୍କ ଲୁଟିବାର ଯୋଜନା କାହାର? ଏହା ମିତ୍ର ଭାନୁର ନା ଏହା ପଛରେ ଆଉ କିଏ ଅଛି? ବନ୍ଧୁକ କେଉଁଠାରୁ ଆଣିଲା ଲୁଟେରା? ବାପା ବ୍ୟବହାର କରୁଥିବା ସର୍ଭିସ ବନ୍ଧୁକ ନୁହେଁ ତ? ପ୍ରବାବଲି ବୋଧେ ଆଗରୁ ମାର୍କ କରିଥିଲା, ଦୁଇ ତିନି ଥର ଆସି ସେଇଟା ଆମେ ନର୍ମାଲ କଷ୍ଟମର ଭଳିଆ ଭାବିଲୁ। ଆଉ 2:15 ଆସି କ୍ୟାସ୍ କାଉଣ୍ଟର୍ରେ ଟେଲର କହିଲା ଯେ ଆପଣ ଇଏ କରନ୍ତୁ, ଯାହା ଅଛି ଇମିଡ଼ିଏଟଲି ଦିଅନ୍ତୁ, ନହେଲେ ଗୁଳି ଫୁଟେଇ ଦେବେ। ସେ ଡରିକି ଛାନି ହେଲା, ତ ପଛରେ ଚିଲେଇଲା କାରଣ ନାଇଁ ନାଇଁ ମୁଁ କିଛି ଦେବିନି, ଆଉ କାହିଁ ଦେଉଛନ୍ତି କ'ଣ କରୁଛନ୍ତି ମୁଁ କିଏ ଦେବଣି, ସେ ଡରିକି ପଛରେ ପଳେଇଲା। ସେଇ ମୁମେଣ୍ଟରେ ମୁଁ ଥିଲି ଉପରେ, ଯେହେତୁ ଆମ ଲଞ୍ଚ ଅର୍ ଥିଲା, ଲଞ୍ଚ ଅର୍ ଥିଲାବେଳେ ମୁଁ ଗଲି ତାଙ୍କ ଉପରେ କ'ଣ ହେଲା କାହିଁ ଚିଲଉଛୁ, ଆଉ ସେ କହିଲା ମୋ ପଛରେ ସେ ରିଭଲଭର୍ ଲଗାଇଦେଲା। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।